ଶୁଭ ସକାଳ ଶିଶୁ ଭାଇ ଭଉଣୀ। ତମେ ସମସ୍ତେ ଭଲ ଅଛ? ସମସ୍ତଙ୍କ ଦେହ ଠିକ୍ ଅଛି ତ? ହଉ ତ ଠିକ୍ ଅଛି। ଆଜିର ଶାରୀରିକ କାଳାଂଶରେ ତୁମମାନଙ୍କୁ ସ୍ୱାଗତ। ହଉ ଭାଇ ଭଉଣୀମାନେ, ତମେ ଭଲ ଅଛ ନା? ହଉ, ଆଉ ତମେ ବ୍ୟାୟାମ କରୁଛ? ସବୁଦିନ କର? ହଉ, ଠିକ୍ ଅଛି। ତ ଆଜି ଆମେ ଗୋଟେ ଚାଲ ଶାରୀରିକ କାଳାଂଶ କରିବା। ଆଉ ଆଜି ଆମେ ଏଡ଼ିରେ ଓ ପଞ୍ଝାରେ ଚାଲିବା, ହେଲା? ଆଚ୍ଛା, ଟିକେ ପଞ୍ଝାରେ ଛିଡ଼ା ହେଇଦିଅ ତ। ପଞ୍ଝାରେ ଛିଡ଼ା ହୁଅ। ହଁ, ବହୁତ ବଢ଼ିଆ। ହଁ, ପଞ୍ଝାରେ ଛିଡ଼ା ହୁଅ ଭାଇ। ହଉ, ହଁ, ସିଧା ଛିଡ଼ା ହୁଅ। ସିଧା ଛିଡ଼ା ହେଇଯାଅ। ହଁ, ତାପରେ ଏବେ, ହଁ, ତାପରେ ଟିକେ ଏଡ଼ିରେ ଛିଡ଼ା ହେଲ। ଏଡ଼ିରେ ଛିଡ଼ା ହୁଅ। ଦେଖିବା, ଭାଇ ଭଉଣୀମାନେ ଦେଖିବେ। ହଁ, ଏଡ଼ିରେ। ହଉ, ଠିକ୍ ଅଛି। ତ ଆଜି ଆମେ ଦେଖ, ଗୁରୁମା ଏଇଠି ଦୁଇଟା ଗାର କରିଦେଇଛନ୍ତି, ଦେଖ। ହେଲା ତ? ଏଇ ଦୁଇ ଗାର ଭିତରେ ତମେ ପଞ୍ଝାରେ ଚାଲିକି ଦେଖେଇବ ଆଉ ଏଡ଼ିରେ ଚାଲିବ, ହେଲା? ହଁ, ବହୁତ ବଢ଼ିଆ ସୁନା ପିଲା। ତ ଠିକ୍ ଅଛି, ଚାଲ ଆଗେ ଆମେ ପଞ୍ଝାରେ ଚାଲିବା। ହଁ, ଚାଲ ଆସ, ପଞ୍ଝାରେ ଚାଲି ଚାଲିକି ଆସ। ଭଉଣୀ ଆସ ପଞ୍ଝାରେ। ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ। ହଁ, ତାପରେ ପୁଣି ଚାଲିକି ଯିବା ପଞ୍ଝାରେ। ହୁଁ, ବହୁତ ବଢ଼ିଆ। ହଁ, ତାପରେ ଏବେ ପଞ୍ଝାରେ ଚାଲିଲ ନା? ହଁ, ତାପରେ ଏଡ଼ିରେ ଚାଲିବା। ଭାଇ ଭଉଣୀମାନେ, ତମେମାନେ ସମସ୍ତେ ଦେଖୁଛ ନା, ଏ ଭାଇ ଭଉଣୀ କେମିତି ପଞ୍ଝାରେ ଚାଲିକି ଦେଖେଇଲେ, ତାପରେ ଏଡ଼ିରେ ଚାଲିକି ଦେଖାଉଛନ୍ତି। ତ ତମେମାନେ ବି ଏମିତି ପଞ୍ଝାରେ ଓ ଏଡ଼ିରେ ଚାଲିକି ଦେଖେଇବ। ହଁ, ଦେଖ, ଏ ଭଉଣୀ କେତେ ସୁନ୍ଦର ଚାଲିକି ଯାଉଛନ୍ତି। ଦେଖୁଛ ଭାଇ ଭଉଣୀମାନେ, କେତେ ସୁନ୍ଦର ଚାଲିକି ତୁମକୁ ଦେଖେଇଦେଲେ। ହଉ ତ ବହୁତ ଧନ୍ୟବାଦ ଭାଇ ଭଉଣୀ, ବହୁତ ସୁନ୍ଦର କରିଦେଲ। ତ ଭାଇ ଭଉଣୀମାନେ, ତୁମେ ବି ସମସ୍ତେ ଏମିତି ଏଡ଼ିରେ ପଞ୍ଝାରେ ଚାଲିବ। ମାଆମାନଙ୍କୁ ବି ଅନୁରୋଧ ଅଛି, ଶିଶୁ ଭାଇ ଭଉଣୀମାନଙ୍କୁ ଏହିପରି ଭାବରେ ଏଡ଼ିରେ ଓ ପଞ୍ଝାରେ ଚଲେଇବେ। ତା ସେଥିରେ ଶିଶୁମାନେ ଏଡ଼ି ଓ ପଞ୍ଝା ଜାଣିପାରିବେ ଏବଂ ତାଙ୍କର ଶାରୀରିକ ବିକାଶ ହୋଇପାରିବ। ଠିକ୍ ଅଛି, ଧନ୍ୟବାଦ।